ବିରାଟ କୋହଲିଙ୍କୁ ଡ୍ରପ୍ କରିବାକୁ ଭାରତରେ ଚୟନକର୍ତ୍ତା ଜନ୍ମ ହୋଇନାହାନ୍ତି। ଖରାପ ଫର୍ମ ଦେଇ ଗତି କରୁଥିବା ବିରାଟ କୋହଲିଙ୍କ ସଂଘର୍ଷ ଜାରି ରହିଛି। ସେ କ୍ରମାଗତ ଭାବେ ଫେଲ୍ ମାରୁଥିବାରୁ ତାଙ୍କୁ ଭାରତୀୟ ଟିମ୍ରୁ ବାଦ୍ ଦେବାକୁ ଅନେକ ମତ ମଧ୍ୟ ଦେଇଛନ୍ତି। ତଥାପି ତାଙ୍କୁ ଟିମ୍ ମ୍ୟାନେଜମେଣ୍ଟ କ୍ରମାଗତ ଭାବେ ସୁଯୋଗ ଦେଇଆସୁଛି। ଏସବୁ ଭିତରେ ପାକିସ୍ତାନର ପୂର୍ବତନ ଅଧିନାୟକ ରଶିଦ ଲଫିତ ବଡ଼ ବୟାନ ଦେଇଛନ୍ତି। ବିରାଟ କୋହଲିଙ୍କୁ ଟିମ୍ରୁ ବାଦ୍ ଦେବାକୁ ଭାରତରେ କୌଣସି ଚୟନକର୍ତ୍ତା ଜନ୍ମ ନେଇନଥିବା ଲଫିତ କହିଛନ୍ତି। ବିରାଟ କୋହଲି ଆହତ ଯୋଗୁଁ ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ଖେଳିନଥିଲେ। ଦ୍ୱିତୀୟ ଦିନିକିଆରେ ସେ କମବ୍ୟାକ କରିଥିଲେ ମଧ୍ୟ କେବଳ 25 ବଲରେ 16 ରନ୍ କରିପାରିଛନ୍ତି। ପୂର୍ବରୁ ଟେଷ୍ଟ ଓ ଟି-20 ସିରିଜ୍ ମଧ୍ୟ ବିରାଟ ଫେଲ୍ ମାରିଥିଲେ। ବିରାଟ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଓ ଦିନିକିଆ ସ୍କ୍ୱାଡ୍ରେ ମଧ୍ୟ ନାହାନ୍ତି। ତାଙ୍କୁ କାହିଁକି ସ୍କ୍ୱାଡ୍ରୁ ବାଦ୍ ଦିଆଗଲା ସେ କଥା ସ୍ପଷ୍ଟ ଭାବେ ବିସିସିଆଇ କିଛି ବି କହିନି। କିନ୍ତୁ ପିଟିଆଇ କହିଛି ଯେ କୋହଲିଙ୍କୁ ବିସିସିଆଇ ବିଶ୍ରାମ ଦେଇଛି। ବିରାଟ ଫେଲ୍ ମାରୁଥିବାରୁ ଅନେକ ପୂର୍ବତନ କ୍ରିକେଟର ଓ ସାଧାରଣ ଲୋକ ତାଙ୍କୁ ରଣଜୀ ଖେଳିବାକୁ ପରାମର୍ଶ ଦେଉଛନ୍ତି। ଏହି କ୍ରମରେ ଲଫିତ କହିଛନ୍ତି, ଭାରତରେ ଏଯାଏଁ ଏମିତି କେହି ଚୟନକର୍ତ୍ତା ଜନ୍ମ ହୋଇନାହାନ୍ତି ଯିଏ ବିରାଟ କୋହଲିଙ୍କୁ ଡ୍ରପ୍ କରିପାରିବେ। କୌଣସି ଚୟନକର୍ତ୍ତାଙ୍କର ଏଥିପାଇଁ ସାହସ ନାହିଁ। ବିରାଟ ଫର୍ମ ପାଇଁ ସଂଘର୍ଷ କରୁଥିବା ବେଳେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଓ ପାକିସ୍ତାନର ଅଧିନାୟକ ବାବର ଆଜମ ତାଙ୍କୁ ସମର୍ଥନ କରିଛନ୍ତି। ବାବର ଆଜମ ଟ୍ୱିଟ୍ କରି କହିଛନ୍ତି ଯେ ଏହି ସମୟ ମଧ୍ୟ ଅତିକ୍ରମ କରିଯିବ, ଧୈର୍ଯ୍ୟ ରଖ। ଗାଇସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।